ଓଡ଼ିଶା ବନ୍ଦର ନୀତି ଦୁଇହଜାର ବାଇଶରେ ଗତକାଲି ମୋହର ମାରିଛି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ବନ୍ଦର ନୀତି ଦୁଇହଜାର ଚାରି ପରିବର୍ତ୍ତେ ଏଣିକି ରାଜ୍ୟରେ ଓଡ଼ିଶା ବନ୍ଦର ନୀତି ଦୁଇହଜାର ବାଇଶ କାର୍ଯ୍ୟକ୍ଷମ ହେବ ଏହି ନୀତି ଦ୍ୱାରା ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ମାଧ୍ୟମରେ ଓଡ଼ିଶା ଉପକୂଳରେ ସ୍ଥାୟୀ ସାମୁଦ୍ରିକ ବିକାଶ ଉପରେ ଅଧିକ ଧ୍ୟାନ ଦିଆଯାଇଥିବା ମଧ୍ୟ କହିଛନ୍ତି ମୁଖ୍ୟ ଶାସନ ସଚିବ ସେହିପରି ସାମୁଦ୍ରିକ ଜାହାଜ ପରିବହନ ସାମୁଦ୍ରିକ ପର୍ଯ୍ୟଟନକୁ ପ୍ରୋହାହନ ବହୁମୁଖୀ ବନ୍ଦର ନିର୍ମାଣ ସମୁଦ୍ର ବିମାନ ସଂଯୋଗ ଇତ୍ୟାଦି ସୁବିଧା ପ୍ରଦାନ ତଥା

ତେବେ ପୂର୍ବରୁ ବନ୍ଦର ନିର୍ମାଣ ପାଇଁ ହୋଇଥିବା ଘୋଷଣା କେତେ ବାଟ ଯାଇଛି କେମିତି ଅଛି ବନ୍ଦର ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକର ସ୍ଥିତି ଓଡ଼ିଶାରେ ଚାରିଶହ ଅଶୀ କିଲୋମିଟର ଦୀର୍ଘ ବେଳାଭୂମି ଥିବା ସତ୍ତ୍ୱେ ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ଯାଏଁ ମାତ୍ର ତିନୋଟି ବନ୍ଦର ନିର୍ମାଣ ହୋଇପାରିଛି ଦିବା ସ୍ୱପ୍ନରେ ସୀମିତ ଓଡ଼ିଶାରେ ବନ୍ଦର ଭିତ୍ତିକ ବିକାଶର ସମ୍ଭାବନା ଚାରୋଟି ଅଣବୃହତ୍ ବନ୍ଦର ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକର ଅବସ୍ଥା ବେଶ୍ ସଙ୍ଗୀନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ନିକଟରେ ଥିବା ସୁବର୍ଣ୍ଣରେଖା ନଦୀ ମୁହାଡ଼ରେ ନିର୍ମାଣ ହୋଇଥାନ୍ତା ଶିଳ୍ପ ଭିତ୍ତିକ ବନ୍ଦର ବନ୍ଦର ପାଇଁ ଆବଶ୍ୟକ ଜମି ଅଧିଗ୍ରହଣକୁ ନେଇ ଅଡୁଆ ଜାଲରେ ଫସିଛନ୍ତି ସରକାର ଚୁକ୍ତି ସ୍ବାକ୍ଷରକୁ ଚଉଦ ବର୍ଷ ବିତିଯିବା ସହ ଭିତ୍ତି ପ୍ରସ୍ତର ପ୍ରତିଷ୍ଠାର ଦୁଇ ବର୍ଷ ପରେ ବି ବନ୍ଦର ତ ଦୂରେ ଥାଉ ପ୍ରସ୍ତାବିତ ସ୍ଥାନରେ ଆଜି ଯାଏଁ ଇଟାଟି ବି ପଡ଼ିପାରି ନାହିଁ ସେହିପରି ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦର ନିର୍ମାଣ ପାଇଁ ନବଯୁବ

ଧାମ ସୁବର୍ଣ୍ଣରେଖା ଅସ୍ତରଙ୍ଗ ବନ୍ଦର ପାଇଁ କେବଳ ବୁଝାମଣା ପତ୍ର ସ୍ଵାକ୍ଷର ହୋଇ ଆଦୌ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ ଆଉ ଅନ୍ୟ ଦଶଟି ବନ୍ଦର ଘୋଷଣାରୁ ଆଗକୁ ଯାଇପାରି ଚୁକ୍ତି ସ୍ବାକ୍ଷରକୁ ଚଉଦ ବର୍ଷ ବିତି ଯିବା ସହ ଭିତ୍ତି ପ୍ରସ୍ତର ସ୍ଥାପନ ପ୍ରତିଷ୍ଠାର ଦୁଇ ବର୍ଷ ପରେ ବି ବନ୍ଦର ତ ଦୂରେ ଥାଉ ପ୍ରସ୍ତାବିତ ସ୍ଥାନରେ ଆଜି ଯାଇଟାଟି ବି ପଡିପାରିନାହିଁ ସେହିପରି ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦର ନିର୍ମାଣ ପାଇଁ ନବଯୁବ

ଏବଂ ରାଜ୍ୟରେ ମୋଟ ଚଉଦଟି ପ୍ରସ୍ତାବିତ ବନ୍ଦର ମଧ୍ୟରୁ ଗୋପାଳପୁର ଧାମରା ବନ୍ଦର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିଛି ସୁବର୍ଣ୍ଣରେଖା ଅସ୍ତରଙ୍ଗ ବନ୍ଦର ପାଇଁ କେବଳ ବୁଝାମଣା ପତ୍ର ସ୍ବାକ୍ଷର ହୋଇ ଆଦୌ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ ଆଉ ଅନ୍ୟ ଦଶଟି ବନ୍ଦର ଘୋଷଣାରୁ ଆଗକୁ ଯାଇପାରିନି